ତୁମର ଗୋଟିଏ ସମସ୍ୟା 2 ଦିନ ମଧ୍ୟରେ ସମାଧାନ ହେବ। ଯେଉଁଭଳି ଭାବରେ ଏବେ ପୂଜା କରୁଛ, ନିୟମିତ ରୂପରେ ଠିକ୍ ସେହିଭଳି ପୂଜା କରିଚାଲ। ମୁଁ ତୁମ ପୂଜାରେ ସନ୍ତୁଷ୍ଟ। ପିଲାମାନେ, ଜୀବନରେ କିଛି ନିଷ୍ପତ୍ତି ଶୀଘ୍ର ଶୀଘ୍ର ନେବା ଉଚିତ ନୁହେଁ। ଶାନ୍ତ ମନରେ ବୁଝି ବିଚାରି ପ୍ରାର୍ଥନା କରି ତାପରେ ଏକ ନିଷ୍ପତ୍ତି ନିଅ, ଯାହାଦ୍ୱାରା ତୁମେ ମୋର ମାର୍ଗଦର୍ଶନ ପାଇବ। ଯଦି ତୁମେ ଧ୍ୟାନରେ ବସିବ, ମୁଁ ତୁମକୁ କିଛି କହିବି। ଅନ୍ୟମାନଙ୍କ ଭାବନାକୁ ବୁଝ। ତୁମର ଶବ୍ଦ କିମ୍ବା କାର୍ଯ୍ୟ ଦ୍ୱାରା କାହାକୁ ବି ଆଘାତ କର ନାହିଁ। ବେଳେବେଳେ ତୁମ ସାମ୍ନାରେ ବସିଥିବା ବ୍ୟକ୍ତି ତୁମ ସମୟର ଆବଶ୍ୟକ କରନ୍ତି। ଜଣେ ଦୁଃଖୀ ମଣିଷ କେହି ଏପରି ଜଣେ ବ୍ୟକ୍ତିକୁ ଆବଶ୍ୟକ କରେ, ଯିଏ କେବଳ ଶାନ୍ତ ଭାବରେ ତାଙ୍କ କଥା ଶୁଣୁ, ନା କିଛି ତାଙ୍କୁ କହୁ, ନା କିଛି ତାଙ୍କୁ ବୁଝାଉ। ମୁଁ କହୁଛି, ତେଣୁ ତୁମେ ସେହିଭଳି ହୁଅ। ଏକ ଏଭଳି ବନ୍ଧୁ ଯିଏ ଶୁଣିବାକୁ ପ୍ରସ୍ତୁତ। ଯେତେବେଳେ ତୁମେ ଅନ୍ୟମାନଙ୍କ ଦୁଃଖ ଶୁଣିବ, ତେବେ ତୁମେ ଅନୁଭବ କରିବ ଯେ ତୁମେ କେତେ ଭାଗ୍ୟଶାଳୀ। ବହୁ ଶୀଘ୍ର ମୁଁ ତୁମକୁ ଉଦ୍ଦି ପଠାଉଛି। ଠିକ୍ ଭାବରେ ତା'ର ବ୍ୟବହାର କରିବ। ତୁମକୁ ବହୁତ ଲାଭ ମିଳିବ। ଖୁସିରେ ରୁହ। ଖୁବ୍ ଆଶୀର୍ବାଦ କରୁଛି। ଓମ୍ ସାଇ ରାମ, ଜୟ ସାଇ ରାମ।